ସବୁ ପୂର୍ବ କାଳର କଥା ସେମାନେ କରୁଥିଲେ ଆଜ୍ଞା ନିୟମ ନୀତି। ବର୍ତ୍ତମାନ ପାନ ହେଲା ଗୋଟେ ଚାଷ, ଯାହାକି ଉନ୍ନତି ଧରଣର ଚାଷ। ଉନ୍ନତ ମାନେ ସିଏ ଯେତିକି ଖାଇବ ଅବଶ୍ୟ ସେତିକି ହକିବ, ସେତିକି ଯାଏ ସେ ନାହିଁ। ତମର ଯେତିକି ପରିଶ୍ରମ କରିବ, ସ୍ତ୍ରୀ କ'ଣ ପୁରୁଷ କ'ଣ, ସେଥିରେ କିଛି ଆଉ କୌଣସି କଥା ବାରଣ ନାହିଁ। ଆଜ୍ଞା ଚପଲ ପିନ୍ଧିକି ଯିବାକୁ ବାରଣ ଥିଲା, ବର୍ତ୍ତମାନ ଚପଲ ପିନ୍ଧି ଗୋଡ଼ ମାଟି ଖାଉଛି, ଓହୋ ଗଲୁ ହେଲା ପାଦ ବର୍ଜରେ ଚାଲିଲା କ'ଣ, କାହିଁକିନା ତା ଦେହରେ ଗୋବର ଦିଆହେଉଛି, ସାର ଦିଆହେଉଛି, ପିଡ଼ିଆ ଦିଆହେଉଛି, ବିଭିନ୍ନ ପ୍ରକାର ଜିନିଷ ଦିଆହେଉଛି। ଆଜ୍ଞା ତାର କିଛି ପ୍ରଭାବ ହେଲା, ତମ ଗୋଡ଼ ହାତ ଗଲୁ ହେଲା, ତେଣୁ ଚପଲ ପିନ୍ଧିକି ବି ବର୍ଜରେ ପଶି ପାରିବ। ସ୍ତ୍ରୀ ଲୋକମାନେ ଆଜ୍ଞା ଶହ ଶହ ଗଛ ବର୍ଜ କଲେଣି। ଓହୋ ସେମାନେ ପାନ ନୋଡ଼ିଲେଣି, ପାନ ନାଚିଲେଣି, ବର୍ଜରେ କାମ କଲେଣି, ତାଙ୍କର ଆବଶ୍ୟକ ଯେଉଁ କାମ କରିପାରିବେ। ସେ ପୂର୍ବ କଥା ଆଜ୍ଞା ଆଉ ନାହିଁ। କିନ୍ତୁ ଅଲଗା ସିଏ ହେଲା ଗୋଟେ ଚାଷ, ଗୋଟେ ଅଲଗା ପ୍ରକାର ଚାଷ। ସିଏ ଗୋଟେ ସେତେବେଳେ ଥିଲା ଗୋଟେ ପାନ ବର୍ଜ ଗୋଟେ ମାନେ ଠାକୁରଙ୍କର ଗୋଟେ ଫନ୍ଦା ବୋଲି, ତାକୁ ଆମେ କାଳି ଫନ୍ଦା ବୋଲି ତାକୁ ମାନୁଥିଲେ। ଆଜ୍ଞା ଏବେ ସେ ହେଲା ଗୋଟେ ଚାଷ ଉପଯୋଗୀ ଜିନିଷ। ଆମେ ଯେମିତି ପ୍ରକାର କର୍ମ କରିବା, ସେମିତି ପ୍ରକାର ଫଳ ତା ଦେହରୁ ପାଇବା। ଆଜ୍ଞା ଆଉ ତାପରେ ଫେମସ୍ ପାନ ଆମର ଓଡ଼ିଶାରେ, ଆଜ୍ଞା ବାଲେଶ୍ୱରର ବାଲିଆପାଳ ପାନ ହେଉଛି ଗୋଟେ ଫେମସ୍ ପାନ। ଆଜ୍ଞା ତାଠାରୁ 1 ନମ୍ବର ଫେମସ୍ ପାନ ହେଲା ପାରାଦୀପ କୁଜଙ୍ଗ। କୁଜଙ୍ଗ କୁଜଙ୍ଗ ପାନ। ଆଜ୍ଞା ଫ୍ରେଶ୍ ପାନ ସେଗୁଡ଼ା ସଦାବେଳେ ବମ୍ବେ ଯାଉଛି ପାନ। ଆଜ୍ଞା ଧଳା କରାଯାଇକିରି ଭାଟି ଧୀରେ ନଦା ହେବ, ଆଜ୍ଞା ତାର ଧଳା କରାଯିବ ତାକୁ ଆଜ୍ଞା ମେସିନ୍ ଦ୍ୱାରା, ସେଟା ବମ୍ବେ ଚାଲାଣ ହୁଏ ଆଜ୍ଞା ସେ ପାନଟା। କିନ୍ତୁ ଓଡ଼ିଶା ପାନ, ଆମର ଓଡ଼ିଶା ଭିତରେ ଯେଉଁ ନିଆଳି ପାନ ପ୍ରସିଦ୍ଧ କାହିଁ ହେଉନି ନା, ପାନ ଲାଷ୍ଟିଂଟା କମ୍। ଲାଷ୍ଟିଂ ମାନେ କ'ଣ ବାବା? ଲାଷ୍ଟିଂ ମାନେ ଆଜି ପାନ ଲୋଡ଼ା ହେଲା, ହଁ ମିନିମମ୍ ଆମେ ତାକୁ ଭାଟିରେ ନଦେଲେ ହଁ ସେ ପାନ ନ ପାଚିକିରି, ଧଳା ନ ପଡ଼ିକିରି ହଁ ସେ ପଚିଯିବ। ହଁ ଭାଟି ମାନେ କ'ଣ କହିଲେ? ଭାଟି ମାନେ ଗୋଟେ ଯେମିତି ଆମର ଗୋଟେ ଇଟା ଭାତି କରାହେଉଛି, ହଁ ହଁ ତା ଦେହରେ ନିଆଁ ଦିଆହେଲେ, ତା ଦେହରେ କାଠ ଦିଆ ହେଇକିରି ସେ ପୋଡ଼ ହେଉଛି, ନାଲି ପଡ଼ୁଛି। ହଁ ଏଟା ଗୋଟେ କଳା ରଙ୍ଗର ପାନ ନା ନାହିଁ? ହଁ ତାର ଗୋଟେ ଭାତିରେ ଅଛି, ତାର ସେମିତି ପ୍ରକାର ଗୋଟେ ଘର ତା ପାଇଁ ତିଆରି କରାଯାଇଛି। ହଁ ସେ ଘରେ ଅଛି ପାନ, ତାର ପ୍ରୋସେସ୍ କେମିତି ପ୍ରକାର ହେଇଥିବ, ହଁ ସେ ପ୍ରୋସେସ୍ରେ ପାନ ଲୋଡ଼୍ କରାଗଲା। ହଁ ତାପରେ ତାର କୌଣସି ଗୋଟେ ଜିନିଷ ଦିଆହେଉଛି, ରାସାୟନିକ ଜିନିଷ ଦିଆହେଲେ, ହଁ ତା ଗ୍ୟାସ୍ ହେଲେ ସେ ପାନଟାକୁ ନେଳିରୁ ଧଳା କରାଇବ। ଓହୋ ସେ ଧଳାଟା କରାଇବ, ସେଥିରୁ ବି କିଛି ପାନ ପଚି ଯାଇପାରେ। ସେଗୁଡ଼ା ଫେରେ ବଛା ବଛି ହେଇକି ସେଗୁଡ଼ାକ ବମ୍ବେ ପଠାଯାଏ। ମାନେ ନିଆଳି ପାନ ବି ବମ୍ବେ ପଠାଯାଉଛି? ନାଇଁ, ଏଟା କିନ୍ତୁ କୁଜଙ୍ଗର। କୁଜଙ୍ଗର। ତାପରେ ନିଆଳି ପାନ ଭାଟିରେ ଲୋଡ଼ କଲେ, ହଁ ସିଏ ଧଳା ନ ପଡ଼ିକିରି ଟୋଟାଲି ପଚିଯିବ। ଓହୋ ସେଇଥି କାରଣ ନିଆଳି ପାନ ଫେମସ୍ ନୁହେଁ। ନିଆଳି ପାନ ଲୋକାଲ୍ ଲାଇନ୍। ଲୋକାଲ୍ ଲାଇନ୍ ମାନେ ନିଆଳି ପାନ ଏଇ ଓଡ଼ିଶା ଭିତରେ ସେ ବିକ୍ରି ହେବ। ଓଡ଼ିଶା ଭିତରେ ବିକ୍ରି ହେବ। ଆଉ ବାହାରକୁ ଗଲେ ସେ ପଚି ସଢ଼ି ଯାଇପାରେ। ତଥାପି ସିଜିନ୍ ଅନୁସାରେ ସୁରାଟ ଯାଏ, ବମ୍ବେ ଯାଏ, ହାଇଦ୍ରାବାଦ ଯାଏ, ସମ୍ବଲପୁର, ବରଗଡ଼ ଏଗୁଡ଼ା ଯାଏ। ଓଡ଼ିଶା ଭିତରେ ସେ ତ ଓଡ଼ିଶା ଭିତରେ ସମ୍ବଲପୁର, ବରଗଡ଼ରେ କ'ଣ ବର୍ଜ୍ୟ ଅଛି? ନାହିଁ। କିନ୍ତୁ ଏଠିକି ଯାଏ, ସୁରାଟ ଯାଏ, ଅହମ୍ମଦାବାଦ ଯାଏ, ଯେଉଁ ଆମର ଗୁଜୁରାଟ, ଅହମ୍ମଦାବାଦ। ସେଠୁ ଇଆଡ଼େ ଯେଉଁ ଆମର ଯାଏ ଉତ୍ତରପ୍ରଦେଶ, ଆଜ୍ଞା ବନାରସ। ସେଠୁ ତାପରେ ଏମିତି ବିଭିନ୍ନ ଆଡ଼ିକି ପାନ ଯାଏ, ନିଆଳି ପାନ। ଆଜ୍ଞା ଅବିକା ନିଆଳିରେ ନ ଯାଇ ନୂଆହାଟରୁ ଯାଉଛି। ଯେଉଁ ନୂଆହାଟ ତା ନାଁ ନୁହେଁ, ନୟାହାଟ। ସେ ହାଟଟାର ଅର୍ଥ ହେଲା, ସିଏ ସେଇ ସବୁ ପାନ ମିଶାମିଶି ପାନ। ସେଠିକି ଆମ ନିଆଳି ଏରିଆର ଚାଷୀ ଅଛନ୍ତି, ନୂଆହାଟ ଏରିଆର ଚାଷୀ ଅଛନ୍ତି। ଆଉ ଏପଟେ ବି ନୂଆହାଟରୁ ବି ପାନ ନିଆଳିକି ବି ଆଣନ୍ତି। ଆଜ୍ଞା ବୁଝିଲା? ଅଇକା ସେମିତି କିଛି ନାହିଁ। ସବୁ ଆମର ବେଶୀ ପାନ ଅଇକା ବର୍ତ୍ତମାନ ବେଶୀ ପାନ ଲାଇନ୍ ଖାଉଛି ମାନେ ଆମର ଯେଉଁ ଢାକା, ବାଂଲାଦେଶ। ଢାକାକୁ ବହୁତ ପାନ ଆମର ସପ୍ଲାଏ ହେଉଛି। ଆଜିକି ପ୍ରାୟ 20-22 ମାନେ ଆମର ଯେଉଁ 2005-06 ହେଲା, ଆଜ୍ଞା ସେ 5-6-7 ଠାରୁ ଚାଲିଛି ଢାକା। ଢାକା ଏବେ ବନ୍ଦ ଅଛି। କାହିଁକି ନା ତାଙ୍କ ଉପଯୋଗ୍ୟ ପାନ ନାହିଁ। ମାନେ ତାଙ୍କୁ ବାଛି ବୁଛି ଦେବାକୁ ଯେଉଁ ପାନ ତାଙ୍କ ଲାଇନ୍ ଖାଇବ, ସେ ପାନ ସେଠି ନାହିଁ।
ଆଜ୍ଞା ଆମପଟେ ନାହିଁ ଏଲେ ହୁଁ ହୁଁ ସେ ପାନ ବାହାରିବ କାହିଁକିନା ଫନିରେ ସବୁ ନଷ୍ଟ ହେଇଯାଇଛି ହୁଁ ସେଗୁଡ଼ାକ ମାନେ ମେକଅପ୍ ହବ 1 ବର୍ଷ ଲାଗିବ। ଆଜ୍ଞା ସେ ଠିକ୍ ଯେଉଁ ଟାଇମ୍ରେ ଫନି ହେଇଥିଲା ସେଇ ଟାଇମ୍ ବେଳକୁ ବଳୁ କିଛି କାଂଶରେ ଆସିଯାଇଥିବ ସବୁ ଠିକ୍ ଆଜ୍ଞା ଆସିଯାଇଥିବ ସେ ପୁଣି ଦୋଳ ପୂର୍ଣ୍ଣମୀ ପରେ ଢାକା ପାନ ଚାଲିପାରେ। ଆଜ୍ଞା ବାହାରକୁ ପାନ ଯାଉନିଲେ ଆର ବର୍ଷ ପାନ ଆମ ପଟେ ଫୁଲ୍ ପାନ ହୁଁ ଏଇ ଟାଇମ୍ରେ ହୁଁ କାହିଁକି